ପିଜ୍ଜା ଡେଲିଭରି କରୁଛନ୍ତି ମନ୍ତ୍ରୀ, କଥାଟା ଏକଦମ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାହିଁକିନା ତାଲିବାନ ଆଫଗାନିସ୍ତାନର ନିଜ କବ୍ଜାକୁ ନେବା ପରେ ରାଷ୍ଟ୍ରପତି ଅଶରଫ ଘନିଙ୍କ ସମେତ ବହୁ ରାଜନେତା ଓ ମନ୍ତ୍ରୀ ଦେଶ ଛାଡ଼ି ପଳାୟନ କରିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଏବେ ସାଧାରଣ ଲୋକଙ୍କ ଭଳି ଜୀବନ ବିତାଉଛନ୍ତି। ସେହିପରି ଆଫଗାନିସ୍ତାନର ପୂର୍ବତନ ଆଇଟି ମନ୍ତ୍ରୀଙ୍କ ଏପରି ଏକ ଫଟୋ ସାମ୍ନାକୁ ଆସିଛି ଯାହାକୁ ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ପୂର୍ବ ମନ୍ତ୍ରୀ ସୟଦ ଅହମ୍ମଦ ଶାହ ସାଦତ ଜର୍ମାନୀର ଲିପଜିକ୍ ସହରରେ ଆଶ୍ରୟ ନେଇଛନ୍ତି। ସୟଦ ସେଠାରେ ଗତ 2 ମାସ ଧରି ପିଜ୍ଜା ଡେଲିଭରି ବୟ ଭାବେ କାମ କରୁଛନ୍ତି। ସର୍ବଦା ସୁଟ୍ ବୁଟ୍ ଓ ଚାଣି ଚାରିପାଖରେ ସୁରକ୍ଷାକର୍ମୀଙ୍କ ଘେରରେ ରହୁଥିବା ସୟଦ ଆଜି ପେଟ ପୋଷିବାକୁ ପିଜ୍ଜା ଡେଲିଭରି କରୁଛନ୍ତି, ଯାହାକୁ ବିଶ୍ୱାସ କରିବା ବି କଷ୍ଟକର। ତେବେ ରିପୋର୍ଟ ମୁତାବକ ସୟଦ 2020 ଡିସେମ୍ବରରେ କାବୁଲ ଛାଡ଼ି ଜର୍ମାନୀ ଚାଲି ଆସିଥିଲେ। ସୟଦ ଉଚ୍ଚଶିକ୍ଷିତ ହୋଇଥିଲା ବେଳେ ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ MMCM କରିଛନ୍ତି। ଏହା ସହ ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ମଧ୍ୟ, କିନ୍ତୁ ତାଲିବାନର ଆତଙ୍କ ଯୋଗୁଁ ତାଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ତାଲିବାନ ବର୍ତ୍ତମାନ ମନ୍ତ୍ରୀଙ୍କର ପଦ କ'ଣ କରିଛି? ମନ୍ତ୍ରୀ ତ ଛାଡ଼ନ୍ତୁ, ଖୁଦ୍ ରାଷ୍ଟ୍ରପତି ହିଁ ଦେଶ ଛାଡ଼ି ଦେଇଛନ୍ତି, ଯାହା ଆପଣ ଦେଖୁଥିବେ ଅଶରଫ ଘନି ହିଁ ଭୟରେ ଦେଶ ଛାଡ଼ି ଦେଇଛନ୍ତି ତାଲିବାନ ଭୟରେ। ପାଖରେ ବର୍ତ୍ତମାନ ଆମେ କହିପାରିବା ଟଙ୍କାଟିଏ ନଥିବା ସମୟରେ ପେଟ ପୋଷିବା ପାଇଁ ପିଜ୍ଜା ଡେଲିଭରି ଭାବରେ କାମ କରୁଛନ୍ତି ମନ୍ତ୍ରୀ। ପୂର୍ବତନ ମନ୍ତ୍ରୀ ସୟଦ ଅହମ୍ମଦ ଶାହ ଜର୍ମାନୀର ଲିପଜିକ୍ ସହରରେ ଆଶ୍ରୟ ନେଇଛନ୍ତି, ସେଠାରେ 2 ମାସ ଧରି ପିଜ୍ଜା ଡେଲିଭରି ଭାବେ କାମ କରୁଛନ୍ତି। 2 ମାସ ହୋଇଗଲାଣି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ମନ୍ତ୍ରୀ ଜଣେ ପିଜ୍ଜା ବିକ୍ରି କରିବା ଆପଣମାନଙ୍କୁ କେତେ ଦୂର ଲାଗୁଛି ଠିକ୍, ଆଉ ବର୍ତ୍ତମାନ ଆଉ ତାଲିବାନ ପାଇଁ ଯେଉଁ ଏଇ ଘଟଣା ଘଟିଛି, ତ ଆପଣମାନଙ୍କ ମତରେ ତାଲିବାନ ପ୍ରତି କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।